Hi, hello, namaskar. Welcome to our channel, Trupti Dipti Amazing World. तो आमे आज कौन पढ़ा इतिहास विषय रे पढ़ा तो इतिहास पढ़ा द्वारा आम पूर्व पाठ विषय रे जानी पारिबा तो आम स्टार्ट करिबा आमर प्रथम अध्याय इतिहास विषय रे धारणा चल पढ़ा दिने अजा ठारू गप शुणा को लिपि चित कर बसला अजा लिपि को कहले मु तते आज गोटे नुआ गप कहि शुण लिपि व्यस्त हो कहला शीघ्र कह अजा गप कहले ग्रीस देशरे जणे शक्तिशाली राजा थिले तांको नाम होची आलेक्जेंडर से पृथ्वीर अनेक राज्य जय करिबा परे भारत अधिकार करबाकु इच्छा कले सेतबेले भारतर उत्तर पश्चिम पटे राज्यत करथुबा राजामानक मधुरु दुई जण राजा विख्यात थिले से राजा दुई जण होचंदी अम्बी अन्य जण होचंदी पुरु आलेक्जेंडर को भय करी अम्बी सांकर शरण पशिले कारण से एते राज्य जय कर सारिछंती तांको भय करी से कौन कले अम्बी तांको शरण पशिले किंतु पुरु थिले वीर से आलेक्जेंडर को सह युद्ध कले ए युद्ध रे पुरु हारी गले आलेक्जेंडर को द्वारा बंदी मध्य हेले आलेक्जेंडर पुरु को पचारे तुम्हें मोठारो किपर व्यवहार आशा करुछ पुरु उत्तर देले जणे राजा अन्य राज्य ଯେପରି ବ୍ୟବହାର ଆଶା କରିଥାଏ ପୁରୁଙ୍କ ନିର୍ଭୀକତାରେ ଖୁସି ହୋଇ ଆଲେକ୍ଜାଣ୍ଡର ତାଙ୍କୁ ମୁକ୍ତ କରି ତାଙ୍କ ରାଜ୍ୟ ଫେରାଇ ଦେଲେ ଗପ ଶୁଣିସାରି ଲିପି ପଚାରିଲା ଅଜା ତୁମେ ଏତେ କଥା କେଉଁଠୁ ଜାଣିଲ ଅଜା ଉତ୍ତର ଦେଲେ ଇତିହାସରୁ ଏହାପରେ ଲିପି ଅଜାଙ୍କୁ ଇତିହାସ ବିଷୟରେ ଅନେକ ପ୍ରଶ୍ନ ପଚାରିଲା ଓ ଅଜା ସେସବୁର ଉତ୍ତର ଦେଲେ ଲିପି ଯେଉଁ ସବୁ ପ୍ରଶ୍ନ ପଚାରିଥିଲା ଓ ଅଜା ତା'ର କି ଉତ୍ତର ଦେଇଥିଲେ ତା ଚାଲ ଆମେ ଏ ବିଷୟରେ ଜାଣିବା ଇତିହାସ କହିଲେ କ'ଣ ବୁଝାଯାଏ ବର୍ତ୍ତମାନ ପୃଥିବୀରେ ଯେତେ ମନୁଷ୍ୟ ଦେଖାଯାଆନ୍ତି ସମସ୍ତେ ଗୋଟିଏ ଜାତିର ସାଧାରଣତଃ ଆମେ ସମସ୍ତ ମଣିଷ ଗୋଟିଏ ପ୍ରଜାତିର ସମସ୍ତଙ୍କର ଦୁଇଟି ହାତ ଦୁଇଟି ଆଖି ଏହିପରି ଯେମିତି ଅଛି ସମସ୍ତେ ଦେଖିବାକୁ ସମାନ ପରି ବୈଜ୍ଞାନିକମାନେ ମତ ଦିଅନ୍ତି ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ମନୁଷ୍ୟର ସୃଷ୍ଟି ହୋଇଥିଲା କିନ୍ତୁ ତା ପୂର୍ବରୁ ମନୁଷ୍ୟର ରୂପ ଏପରି ନଥିଲା ନୃମାନବମାନଙ୍କର କ୍ରମବିକାଶ ଘଟି ମନୁଷ୍ୟର ସୃଷ୍ଟି ହୋଇଥିଲା ବର୍ତ୍ତମାନ ପୃଥିବୀ ପୃଷ୍ଠରେ ସେହି ପ୍ରକାର ନୃମାନର ଦେଖାଯାଆନ୍ତି ନାହିଁ ସେ ଯେତେର କେହିମାନେ ଦେଖାଯାଆନ୍ତି ଗିବନ ଓରାଙ୍ଗୋଟାଙ୍ଗ ଗରିଲା ସିମ୍ପାଜିମାନେ ଏବେ ପୃଥିବୀରେ ଦେଖାଯାଉଛନ୍ତି ଗରିଲା ଦେହର ଗଠନ ଭଳି ମନୁଷ୍ୟର ଦେହର ଗଠନ ହୋଇଛି ଗରିଲାର ଦେହର ଗଠନ ଯେପରି ମନୁଷ୍ୟର ମଧ୍ୟ ଦେହର ଗଠନ ସେହିପରି ସେହିପରି ଏହା ଛଡ଼ା ସିମ୍ପାଜିର ବୁଦ୍ଧି ସହିତ ମନୁଷ୍ୟର ବୁଦ୍ଧି ମେଳ ଖାଇବାର ଦେଖାଯାଏ ମନୁଷ୍ୟମାନଙ୍କର ସାଂସ୍କୃତିକ ଧାରା ଅତି ପ୍ରାଚୀନ ସାମାଜିକ ରୀତିନୀତି ଓ ଅସ୍ତ୍ରଶସ୍ତ୍ର ତିଆରିରୁ ମନୁଷ୍ୟ ସଂସ୍କୃତି ଆରମ୍ଭ ହୋଇଛି ବୋଲି କୁହାଯାଏ କ'ଣ ସାମାଜିକ ରୀତିନୀତି ଆଉ ଅସ୍ତ୍ରଶସ୍ତ୍ର ତିଆରିରୁ ଆମ ମନୁଷ୍ୟର ସଂସ୍କୃତି ଆରମ୍ଭ ହୋଇଛି ଏହା ଛଡ଼ା କୃଷି କାର୍ଯ୍ୟ ଅଗ୍ନିର ଆବିଷ୍କାର କିପରି ହେଲା ଓ ତା'ର ବ୍ୟବହାର ଚକର ଉଦ୍ଭାବନ କିପରି ହେଲା ବିଭିନ୍ନ ଧାତୁର ବ୍ୟବହାର କିପରି ଗ୍ରାମ ସହର ଓ ରାଜ୍ୟର ପରିକଳ୍ପନା ଓ ଶାସନ ପ୍ରଣାଳୀ ଓ ପରିଚାଳନା ଇତ୍ୟାଦି ବିଭିନ୍ନ ସୋପାନ ଦେଇ ମନୁଷ୍ୟର ସଂସ୍କୃତି ଆଗକୁ ଗତି କରିଛି ଏହିସବୁ ଅଗ୍ରଗତିର ଧାରାବାହିକ ବିବରଣୀ ହେଉଛି ଇତିହାସ ଏହିସବୁ ଅଗ୍ରଗତି ଯେଉଁ ଘଟିଛି ତା'ର ଧାରାବାହିକ ବିବରଣୀ ହେଉଛି ଆମର ଇତିହାସ ଇତିହାସ ଯୋଗୁଁ ହିଁ ଆମର ସବୁ ଏସବୁ ଅଗ୍ରଗତି ହୋଇପାରିଛି ଅନ୍ୟ ଭାବରେ କହିଲେ ମନୁଷ୍ୟ ଅତୀତ ଘଟଣାଗୁଡ଼ିକର ନିରବିଚ୍ଛିନ୍ନ ଅଗ୍ରଗତି ହେଉଛି ଇତିହାସ ଅନ୍ୟ ଭାବରେ କହିଲେ ମନୁଷ୍ୟ ଯେଉଁ ଅତୀତ ଘଟଣାଗୁଡ଼ିକ ଘଟି ଆସିଥିଲା ତା'ର ଅଗ୍ରଗତିଟା ହେଉଛି ଆମର ଇତିହାସ ଇତିହାସ ପଢ଼ିବାରୁ ଆମେ ଜାଣିପାରୁଛେ ଏଇଆ ଏହା ସବୁ ହେଇଥିଲା ତାପରେ ଆମର ଏ ଘଟଣାଗୁଡ଼ିକରୁ ଅଗ୍ରଗତି ହେଉଛି ଇତିହାସକୁ ଇଂରାଜୀରେ ହିଷ୍ଟ୍ରି କୁହାଯାଏ ହିଷ୍ଟ୍ରି ଶବ୍ଦଟି ଗ୍ରୀକ୍ ଶବ୍ଦ ହିଷ୍ଟରୁ ଆସିଛି ଏହାର ଅର୍ଥ ହେଉଛି ଅତୀତ ବିଷୟରେ ଜାଣିବା ହିଷ୍ଟ ଶବ୍ଦର ଅର୍ଥ ହେଉଛି ଅତୀତ ବିଷୟରେ କିଛି ଜାଣିବା ଅନ୍ୟ ଅର୍ଥରେ ଇତିହାସ ହେଉଛି ଗୋଟିଏ ବାସ୍ତବ ଘଟଣାବଳୀ ଯାହା ଅତୀତରେ ବାସ କରୁଥିବା ମନୁଷ୍ୟମାନଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ଆଲୋଚନା କରେ ସାଧାରଣତଃ ଅନ୍ୟ ଅର୍ଥରେ କହିବାକୁ ଗଲେ ଇତିହାସ ହେଉଛି ଗୋଟିଏ ବାସ୍ତବ ଘଟଣା ମାନେ ଗୋଟିଏ ସତ୍ୟତା ଘଟଣାବଳୀ ଅତୀତରେ ଯେଉଁମାନେ ବାସ କରୁଥିଲେ ମନୁଷ୍ୟମାନେ ତାଙ୍କର ଜୀବନ ପ୍ରଣାଳୀ କିପରି ଥିଲା ସେ କ'ଣ କରୁଥିଲେ ସେ ବିଷୟରେ ସବୁ ଆଲୋଚନା କରିବାକୁ ଆମେ ଇତିହାସ କହିଥାଉ ଇତିହାସ ପଠନର ଉପଦାୟତା କ'ଣ ମାନେ ଇତିହାସ ପଢ଼ିବା ଦ୍ୱାରା ଆମର କି ଉପକାର ହେଉଛି ଫାର୍ଷ୍ଟ ପଏଣ୍ଟ ଇତିହାସ ପଢ଼ିବା ଦ୍ୱାରା ଆମେ ସମୟାନୁକ୍ରମେ ଅତୀତରେ ଘଟିଥିବା ଘଟଣାଗୁଡ଼ିକୁ ଜାଣିପାରୁ ଏ ଯେଉଁ ଇତିହାସ ପଢ଼ିବା ଦ୍ୱାରା ଆମେ ଧୀରେ ଧୀରେ ଅତୀତରେ ଯେଉଁ ଘଟଣାଗୁଡ଼ିକ ଘଟିଯାଇଛି ତା ବିଷୟରେ ଆମେ ଜାଣିପାରୁ ସେକେଣ୍ଡ ପଏଣ୍ଟ ବର୍ତ୍ତମାନକୁ ବୁଝିବାକୁ ହେଲେ ଅତୀତକୁ ଜାଣିବା ଆବଶ୍ୟକ ଅତୀତକୁ ଜାଣିଲେ ଆମେ ବର୍ତ୍ତମାନ ଓ ଭବିଷ୍ୟତକୁ ଠିକ୍ ଭାବରେ ଗଠନ କରିପାରିବା ଆମେ ଅତୀତକୁ ବୁଝି ଭଲ ଭାବରେ ଜାଣିବା ତେବେ ଭବିଷ୍ୟତ ଆଉ ବର୍ତ୍ତମାନକୁ ଆମେ ଠିକ୍ ଭାବରେ ଗଠନ କରିପାରିବା ଥାର୍ଡ଼ ପଏଣ୍ଟ
ଅତୀତରେ ମନୁଷ୍ୟ ସୁଖ ଶାନ୍ତିରେ ରହିବା ପାଇଁ ଯେଉଁ ସବୁ ଉପାୟ ଅବଲମ୍ବନ କରୁଥିଲା ସେଗୁଡ଼ିକ ମଧ୍ୟରୁ କେତେକ ବର୍ତ୍ତମାନ ମଧ୍ୟ ଆମ ପାଇଁ ଦରକାରୀ ହୋଇପାରେ। ଅତୀତର ସେହି ଉପାୟମାନଙ୍କ ମଧ୍ୟରୁ ଦରକାରୀଗୁଡ଼ିକ ବାଛି ଗ୍ରହଣ କରିବାରେ ଇତିହାସ ପଠନ ସହାୟକ ହୋଇଥାଏ। ଅତୀତରେ ଯେଉଁ ମନୁଷ୍ୟ ସୁଖ ଶାନ୍ତିରେ ରହିବା ପାଇଁ ଯେଉଁ ସବୁ ଉପାୟ ଅବଲମ୍ବନ କରୁଥିଲା ସେଗୁଡ଼ିକ ଆମ ପାଇଁ ବର୍ତ୍ତମାନ ମଧ୍ୟ ଦରକାରୀ। ସେହି ଉପାୟମାନଙ୍କ ମଧ୍ୟରୁ ଦରକାରୀଗୁଡ଼ିକ ବାଛି ଗ୍ରହଣ କରିବାରେ ଆମକୁ ଇତିହାସ ପଠନ ସହାୟକ ହୋଇଥାଏ। ଥାର୍ଡ ଫୋର୍ ପଏଣ୍ଟ, ଅତୀତର ବିଭିନ୍ନ ପ୍ରଥା, ରାଜ୍ୟ ଗଠନ, ଶାସନ ପ୍ରଣାଳୀ ଆଦି ବିଷୟରେ ଜାଣି ଯେଉଁଗୁଡ଼ିକ ଆମ ପାଇଁ ଦରକାରୀ ସେଗୁଡ଼ିକ ଗ୍ରହଣ କରିପାରିବା, ଏହି କାର୍ଯ୍ୟ କରିବାରେ ଇତିହାସ ପଠନ ସହାୟକ ହୋଇଥାଏ। ଏ ଯେଉଁ କହିଲା ଅତୀତର ଯେଉଁ ବିଭିନ୍ନ ପ୍ରଥାଗୁଡ଼ିକ ଆଉ ରାଜ୍ୟର ଗଠନ କିପରି ଆଉ ତା'ର ଶାସନ ପ୍ରଣାଳୀ କିପରି ସେଗୁଡ଼ିକ ଆମକୁ ଏବେ ଜାଣି ବର୍ତ୍ତମାନ ମଧ୍ୟ ଆମେ ତାକୁ ଦରକାରୀରେ ଲଗାଇ ପାରିବା। ତ ଆସିଲା ଫିଫ୍ଥ ପଏଣ୍ଟ, ଅତୀତରେ ଥିବା ଅନେକ କୁପ୍ରଥା ଓ ଅନ୍ଧବିଶ୍ୱାସ ଏବେ ମଧ୍ୟ ଆମ ସମାଜରେ ପ୍ରଚଳିତ। ଇତିହାସ ପଢ଼ିବା ଦ୍ୱାରା ସେଗୁଡ଼ିକ କେବେ କାହିଁକି ଓ କିପରି ସୃଷ୍ଟି ହୋଇଥିଲା ତାହା ଆମେ ଜାଣିପାରିବା ଓ ବର୍ତ୍ତମାନ ଯୁଗରେ ଯେଉଁଗୁଡ଼ିକ ଗ୍ରହଣଯୋଗ୍ୟ ତାହା ଆମେ ବୁଝିପାରିବା। ସେଗୁଡ଼ିକ ଆବଶ୍ୟକୀୟ ପରିବର୍ତ୍ତନ ସହିତ ବର୍ତ୍ତମାନ ପରିସ୍ଥିତିକୁ ମେଳ କରିବା ପାଇଁ ଚେଷ୍ଟା କରିବା, ତେଣୁ ଇତିହାସ ପଢ଼ିବା ଆମର ନିହାତି ଆବଶ୍ୟକ। ଏ ଯେଉଁ ଅତୀତରେ ଅନେକ କୁପ୍ରଥା ଓ ଅନ୍ଧବିଶ୍ୱାସ ଥିଲା ସେଗୁଡ଼ାକ କେବେ ଆଉ କାହିଁକି ଆଉ କିପରି ସୃଷ୍ଟି ହୋଇଥିଲା ତା ବିଷୟରେ ମଧ୍ୟ ଆମେ ଜାଣିପାରିବା ଆଉ ଯେଉଁଗୁଡ଼ାକ ଆମର ଗ୍ରହଣଯୋଗ୍ୟ ତାକୁ ମଧ୍ୟ ଆମେ ଗ୍ରହଣ କରିପାରିବା। ଏଥିପାଇଁ ଆମେ ଇତିହାସ ପଢ଼ିବା ଆମର ନିହାତି ଆବଶ୍ୟକ। ଚାଲ ପଢ଼ିବା ଇତିହାସର ଆଧାରଗୁଡ଼ିକ କ'ଣ। ଇତିହାସ ଏକ କାଳ୍ପନିକ କାହାଣୀ ନୁହେଁ, ଏହା ପ୍ରମାଣ କରାଯାଉଥିବା ତଥ୍ୟ ଉପରେ ଆଧାରିତ। ଅନେକ ଗୁଡ଼ିଏ ପ୍ରାଚୀନ ଆଧାରରୁ ଆମେ ଇତିହାସ ସମ୍ପର୍କରେ ଜାଣିପାରୁ। ଏହି ଆଧାର ଗୁଡ଼ିକ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରତ୍ନତାତ୍ତ୍ୱିକ ଆଧାର, ସାହିତ୍ୟିକ ଆଧାର। ଉଭୟ ଆଧାରକୁ ଭିତ୍ତି କରି ଇତିହାସ ସମ୍ପର୍କରେ ଜାଣିବା ସମ୍ଭବ ହୋଇଥାଏ। ଚାଲ ପଢ଼ିବା ପ୍ରତ୍ନତାତ୍ତ୍ୱିକ ଆଧାର। ଭାରତର ବିଭିନ୍ନ ସ୍ଥାନରେ ମାଟି ତଳେ ଓ ମାଟି ଉପରେ ପ୍ରାଚୀନ ଯୁଗର ବହୁବିଧ ଐତିହାସିକ ବସ୍ତୁ ଓ ଅବଶେଷ ଦେଖିବାକୁ ମିଳେ। ସେଗୁଡ଼ିକ ପ୍ରାଚୀନ କାଳର ବିଭିନ୍ନ କାର୍ଯ୍ୟକଳାପ ଓ ଘଟଣାବଳୀ ଉପରେ ଆଲୋକପାତ କରେ। ଏହି ପ୍ରତ୍ନତାତ୍ତ୍ୱିକ ଆଧାରଗୁଡ଼ିକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଚାରି ଭାଗରେ। କ'ଣ କ'ଣ? ଚାଲ ଦେଖିବା। ପ୍ରଥମରେ ଖୋଦିତ ଲେଖା ବା ଲିପି, କୀର୍ତ୍ତି ଓ କଳାକୃତି। ତୃତୀୟରେ ଭୌତିକ ଅବଶେଷ। ଚତୁର୍ଥରେ ମୁଦ୍ରା। ଏକରେ ପଡ଼ିବା ଖୋଦିତ ଲେଖା ବା ଲିପି। ଅତୀତର ବିଭିନ୍ନ ଘଟଣା, କାର୍ଯ୍ୟକଳାପ, ଶାସନ ପ୍ରଣାଳୀ, ସାମାଜିକ ପ୍ରଥା, ପରମ୍ପରା ଓ ଚଳଣୀ ଇତ୍ୟାଦି ମାଟିର ଟାଇଲ ଓ ଇଟା, ତମ୍ବାପଟା ବା ତାମ୍ରଫଳକ, ପଶୁ ଚମଡ଼ା, ଲୁଗା, ସ୍ତମ୍ଭ, ମନ୍ଦିର କାନ୍ଥ, ପଥର ଓ ଗଛର ପତ୍ର, ଛାଲ ତଥା ତାଳପତ୍ରରେ ଲେଖାଯାଉଥିଲା। କେଉଁଥିରେ ସବୁ କ'ଣ କ'ଣ ଲେଖାଯାଉଥିଲା ନା ଅତୀତର ବିଭିନ୍ନ ଘଟଣା ଓ କାର୍ଯ୍ୟକଳାପ, ଶାସନ ପ୍ରଣାଳୀ କେମିତି, ସାମାଜିକ ପ୍ରଥା ଓ ପରମ୍ପରା, ତାଙ୍କ ଚଳଣୀ କିପରି, କେଉଁଥିରେ ସବୁ ଲେଖାଯାଉଥିଲା ନା ମାଟିର ଟାଇଲ ଓ ଇଟା, ତମ୍ବା ପଟା, ପଶୁ ଚମଡ଼ା, ଲୁଗା, ସ୍ତମ୍ଭ, ମନ୍ଦିର କାନ୍ଥ, ପଥର, ଗଛର ପତ୍ର, ଛାଲ, ଏଥିରେ ସବୁ ଲେଖାଯାଉଥିଲା। ସେଗୁଡ଼ିକ ଆଜି ମଧ୍ୟ ଦେଖିବାକୁ ମିଳେ। ଓଡ଼ିଶାର ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳି ପାହାଡ଼ଠାରେ, ଗଞ୍ଜାମର ଜଉଗଡ଼ଠାରେ ପଥର ଉପରେ ଆଜକୁ ପ୍ରାୟ 22 ବର୍ଷ ତଳର ଲେଖା ଦେଖିବାକୁ ମିଳେ। ଏହାଛଡ଼ା ଇରାନ, ଇରାକ, ମିସର, ଚୀନ, ଗ୍ରୀସ୍ ତଥା ଆମ ଦେଶର ବିଭିନ୍ନ ସ୍ଥାନରେ ଅତୀତର ଘଟଣାବଳୀ ସମ୍ପର୍କିତ ଲେଖାମାନ ଦେଖିବାକୁ ମିଳେ। ଦେଖ ଏଠି ଦେଇଛି ଚିତ୍ରରେ ତାଳପତ୍ର ଲିପି ଏହିପରି ଦେଖିବାକୁ, ଆଉ ମେସୋପଟାମିଆ ଲିପି ଏପରି ଦେଖିବାକୁ। ଦୁଇରେ ପଡ଼ିବା କୀର୍ତ୍ତି ଓ କଳାକୃତି। ଆମ ଦେଶରେ ଅନେକ ଐତିହାସିକ କୀର୍ତ୍ତି ଯଥା ମନ୍ଦିର, ଦୁର୍ଗ, ରାଜପ୍ରସାଦ, ସ୍ତୂପ ଓ ମଠ ଇତ୍ୟାଦି ଦେଖାଯାଏ। ଏସବୁର ନିର୍ମାଣ ସମୟ ଓ ନିର୍ମାଣକର୍ତ୍ତାଙ୍କ ବିଷୟରେ ଆମେ ଜାଣିପାରୁ। ଏଠି ଦେଖ କୋଣାର୍କ ମନ୍ଦିରର ଚିତ୍ର ଦେଇଛି। ଏହାଛଡ଼ା ଏସବୁରୁ ସେତେବେଳର ସାମାଜିକ, ସାଂସ୍କୃତିକ, ଧାର୍ମିକ ଓ ବୈଜ୍ଞାନିକ ଚିନ୍ତାଧାରା ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ। ଦେଖ ଏଠି ଦେଇଛି ଉଦୟଗିରି ପାହାଡ଼ରେ ଥିବା ହାତୀ ଗୁମ୍ଫାର ଚିତ୍ର ଦେଖାଇଛି। ତାପରେ ତିନିରେ ପଡ଼ିବା ଭୌତିକ ଅବଶେଷ। ପ୍ରତ୍ନତାତ୍ତ୍ୱିକ ଖନନରୁ ଅନେକ ମାଟିପାତ୍ର, ଧାତୁପାତ୍ର, ହାତ ହତିଆର, ଅଳଙ୍କାର, ଅସ୍ତ୍ରଶସ୍ତ୍ର, ମୂର୍ତ୍ତି ଇତ୍ୟାଦି ମିଳିଥାଏ। ଏ ଯେଉଁ ଖନନରୁ କ'ଣ ସବୁ ମିଳିଥାଏ? ଏ ଯେଉଁ ଗାତରୁ ଆମକୁ ମାଟିପାତ୍ର, ଧାତୁପାତ୍ର, ହାତ ହତିଆର, ଅଳଙ୍କାର, ଅସ୍ତ୍ରଶସ୍ତ୍ର, ମୂର୍ତ୍ତି ଏସବୁ ମିଳିଥାଏ। ଏଗୁଡ଼ିକ ଅନୁଧ୍ୟାନ କଲେ ଅତୀତର ଘଟଣା ଓ କୀର୍ତ୍ତି ସମ୍ପର୍କରେ ଆମକୁ ବିଭିନ୍ନ ତଥ୍ୟ ମିଳିଥାଏ। ତାପରେ ଚାରିରେ ପଡ଼ିବା ମୁଦ୍ରା।
ଇତିହାସ ଜାଣିବାରେ ପ୍ରାଚୀନ ମୁଦ୍ରା ବିଶେଷ ଭାବରେ ସାହାଯ୍ୟ କରିଥାଏ। ଏହା କେବେ କେଉଁ ଶାସକଙ୍କ ଦ୍ୱାରା ପ୍ରଚଳିତ ହୋଇଥିଲା, ସେହି ସମୟର ଅର୍ଥନୀତି କିପରି ଥିଲା, ତା'ର ବେପାର ବାଣିଜ୍ୟ କିପରି ଥିଲା, ତା ସମାଜ ସଂସ୍କୃତି ଆଦି କିପରି ଥିଲା, ତତ୍ ସମ୍ପର୍କିତ ଅନେକ ତଥ୍ୟ ଏହି ପ୍ରାଚୀନ ମୁଦ୍ରା ଗୁଡ଼ିକରୁ ମିଳିଥାଏ। ଦେଖ, ଏଠି ଦେଇଛି ତିନୋଟି ପ୍ରାଚୀନ ମୁଦ୍ରାର ଚିତ୍ର। ସରିଲା, କ'ଣ ସରିଲା? ପ୍ରତ୍ନତାତ୍ତ୍ୱିକ ଆଧାର ସରିଲା। ତ ସାହିତ୍ୟିକ ଆଧାର ପଢ଼ିବା। ଅତୀତର ବିଭିନ୍ନ ଘଟଣା ଜାଣିବାରେ ପୁରାତନ ସାହିତ୍ୟ ଆମକୁ ଅନେକ ସାହାଯ୍ୟ କରିଥାଏ। ଏହି ସାହିତ୍ୟିକ ଆଧାର ଗୁଡ଼ିକୁ ତିନି ଭାଗରେ ଭାଗ କରାଯାଇଛି। କ'ଣ କ'ଣ ନା? ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଐହିକ ସାହିତ୍ୟ, ପରିବ୍ରାଜକ ବିବରଣୀ। ତ ସାହିତ୍ୟ ଆଧାରକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଐହିକ ସାହିତ୍ୟ, ପରିବ୍ରାଜକ ବିବରଣୀ। ତ ପ୍ରଥମରେ ପଢ଼ିବା ଧର୍ମ ସମ୍ବନ୍ଧୀୟ ସାହିତ୍ୟ। ଯେଉଁ ସାହିତ୍ୟରେ ବିଶେଷ ଭାବରେ ଧର୍ମ ବିଷୟରେ ଆଲୋଚନା ହୋଇଥାଏ ସେଗୁଡ଼ିକ ଧର୍ମ ସମ୍ବନ୍ଧୀୟ ସାହିତ୍ୟ କୁହାଯାଏ। ଏହି ସାହିତ୍ୟ ବିଭିନ୍ନ ଧର୍ମ କଥା ଉପରେ ଆଧାରିତ। ବେଦ, ଉପନିଷେଦ, ପୁରାଣ, ମହାଭାରତ, ରାମାୟଣ ଇତ୍ୟାଦି ଗ୍ରନ୍ଥ ଗୁଡ଼ିକ ଏହି ସାହିତ୍ୟର ଅନ୍ତର୍ଭୁକ୍ତ। ଏଗୁଡ଼ିକରୁ ଅତୀତର ଧର୍ମ, ସାମାଜିକ ବ୍ୟବସ୍ଥା ଓ ରାଜନୈତିକ ଅବସ୍ଥା ବିଷୟରେ ଅନେକ ତଥ୍ୟ ମିଳିଥାଏ। ତ ଦ୍ୱିତୀୟରେ ପଢ଼ିବା ଐହିକ ସାହିତ୍ୟ। ଧର୍ମ ସମ୍ବନ୍ଧୀୟ ସାହିତ୍ୟ ବ୍ୟତୀତ ପ୍ରାଚୀନ କାଳରେ ଅନେକ ଗୁଡ଼ିଏ ସାହିତ୍ୟ ରଚନା କରାଯାଇଥିଲା, ସେଗୁଡ଼ିକୁ ଐହିକ ସାହିତ୍ୟ କୁହାଯାଏ। ଏଭଳି ସାହିତ୍ୟ ମଧ୍ୟରେ ବିଭିନ୍ନ ଧର୍ମସୂତ୍ର ଓ ସ୍ତୁତି, ପାଣିନୀ ଓ ପତଞ୍ଜଳିଙ୍କ ଲିଖିତ ବ୍ୟାକରଣ, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, କାଳିଦାସଙ୍କ ରଚନାବଳୀ, ବାଣଭଟ୍ଟଙ୍କ ହର୍ଷଚରିତ ଇତ୍ୟାଦିରୁ ସେହି ସମୟର ସମାଜ, ରୀତିନୀତି, ଶାସନ ପ୍ରଣାଳୀ, ଅର୍ଥନୀତି ଆଦି ବିଷୟରେ ଆମକୁ ଅନେକ ତଥ୍ୟ ମିଳିଥାଏ। ତ ତୃତୀୟରେ ପଢ଼ିବା ପରିବ୍ରାଜକ ବିବରଣୀ। ପରିବ୍ରାଜକ ବିବରଣୀ ମାନେ, ପରିବ୍ରାଜକ କହିଲେ ଆମେ କ'ଣ ବୁଝୁଛୁ ନା, ଅନ୍ୟ ଦେଶରୁ ଆମ ଦେଶକୁ କିଏ ବୁଲିବାକୁ ଆସିଥିଲେ ତାଙ୍କୁ ଆମେ ପରିବ୍ରାଜକ କହିଥାଉ। ତ ପରିବ୍ରାଜକ ବିବରଣୀ ପଢ଼ିବା। ପ୍ରାଚୀନ କାଳରେ ଅନେକ ପରିବ୍ରାଜକ ଭାରତ ଭ୍ରମଣରେ ଆସିଥିଲେ। ତ ସେମାନେ ସେ ସମୟର ସାମାଜିକ ଅବସ୍ଥା, ଧର୍ମ, ରାଜ୍ୟଶାସନ ପ୍ରଣାଳୀ, ଅର୍ଥନୀତି ଆଦି ବିଷୟରେ ଅନେକ କଥା ସେମାନଙ୍କ ଭ୍ରମଣ ବିଷୟରେ ଲେଖିଯାଇଛନ୍ତି। ଏହିସବୁ ବିବରଣୀରୁ ଆମେ ଇତିହାସ ସମ୍ବନ୍ଧୀୟ ଅନେକ ତଥ୍ୟ ଜାଣିବାକୁ ପାଇଥାଉ। ଏସବୁ ପରିବ୍ରାଜକ ମଧ୍ୟରେ ମେଗାସ୍ତିନିସ୍, ଫାଁସିଆ, ଜୁଆଙ୍ଗଜାଙ୍ଗ, ଆଲବେରୁଣୀ, ଇବନ ବତୁତା ଆଦି ଅନ୍ୟତମ। ସେମାନଙ୍କ ମଧ୍ୟରୁ ଚୀନର ପରିବ୍ରାଜକ ଜୁଆଙ୍ଗଜାଙ୍ଗ ଓଡ଼ିଶାକୁ ଆସିଥିଲେ। ତ ଏଠି ଲେଖିଛି ଉପରୋକ୍ତ ପରିବ୍ରାଜକମାନେ କେଉଁ କେଉଁ ରାଜ୍ୟର ରାଜତ୍ୱ ସମୟରେ ଭାରତର ଭ୍ରମଣରେ ଆସିଥିଲେ ତାହା ସଂଗ୍ରହ କରି ଲେଖ। ତ ଆର part 2 ମୁଁ ପଠାଇଦେବି। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା ତ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।